ଖୋର୍ଦ୍ଧା ଜିଲ୍ଲାର ଜଟଣୀ ପୁଲିସ୍ ଲକ୍ଷାଧିକ ଟଙ୍କାର ବ୍ରାଉନ୍ ସୁଗର ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଗୁରୁବାର ଦିନ ଖୁଦୁପୁର IIT ରାସ୍ତାରେ ଜଟଣୀ ଥାନା ପୁଲିସ୍ ଚଢ଼ାଉ କରି 35 ଗ୍ରାମ ଓଜନର ବ୍ରାଉନ୍ ସୁଗର ଜବତ କରିବା ସହ ଦୁଇ ଜଣ ବେପାରୀଙ୍କୁ ଗିରଫ କରିଥିଲେ ଏବଂ ସେମାନଙ୍କ ନିକଟରୁ 2ଟି ମଟରସାଇକେଲ, ନଗଦ 300 ଟଙ୍କା ଏବଂ ଗୋଟିଏ ମୋବାଇଲ ଫୋନ୍କୁ ଜବତ କରିଛନ୍ତି। ତେବେ ଗିରଫ ହୋଇଥିବା ଦୁଇ ଜଣ ହେଲେ ଖୋର୍ଦ୍ଧାର ଦିଲ୍ଲୀପ ହରିଚନ୍ଦନ ଓ MD ସକାବତ। ହେଲେ ଏମାନେ କେଉଁଠାରୁ ବ୍ରାଉନ୍ ସୁଗର ଆଣି ଏଠାରେ ବେପାର କରୁଥିଲେ ତାହାର ତଦନ୍ତ ଜାରି ରଖିଛି ପୁଲିସ୍। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।